ସିଜିମାଳି ପ୍ରସଙ୍ଗରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତିଙ୍କ ବିବୃତ୍ତି ଖଣ୍ଡନ। ସିଜିମାଳି ପ୍ରସଙ୍ଗରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତିଙ୍କ ବିବୃତ୍ତିକୁ ଖଣ୍ଡନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀ ସନାତନ ମାଝୀ ସିଜିମାଳି ପ୍ରସଙ୍ଗରେ ଦେଇଥିବା ପ୍ରେସ୍ ବିବୃତ୍ତିକୁ ଖଣ୍ଡନ କରିଛନ୍ତି। ଜିଲ୍ଲା ଆଦିବାସୀ ସଂଘ ସଭାପତି ଶ୍ରୀ ପ୍ରକାଶ ମାଝୀ ଏନେଇ ଜାରି କରିଥିବା ପ୍ରେସ୍ ବାର୍ତ୍ତାରେ ଶ୍ରୀ ପ୍ରକାଶ ମାଝୀ କହିଛନ୍ତି ଯେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀ ସନାତନ ମାଝୀଙ୍କ ସମେତ ଅନ୍ୟାନ୍ୟ ଜାତିଭାଇ ଦ୍ୱାରା ଦିଆଯାଇଥିବା ପ୍ରେସ୍ ମିଟ୍ ମତ ତାଙ୍କର ନିଜସ୍ୱ ମତ ଅଟେ। ଏହା ସହିତ ଜିଲ୍ଲା ଆଦିବାସୀ ସଂଘର କୌଣସି ସାମଞ୍ଜସ୍ୟ କିମ୍ବା ସମ୍ପର୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଜଙ୍ଗଲ ଓ ଜମି ଆଦିବାସୀଙ୍କ ଅଧିକାର ସହିତ ଜଡ଼ିତ, ତେଣୁ କଳାହାଣ୍ଡି ଜିଲ୍ଲାର ଜଙ୍ଗଲ ଓ ଜମିର ସୁରକ୍ଷା ପାଇଁ ଆଦିବାସୀ ସଂଘର ସଂଗ୍ରାମୀ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସିଜିମାଳି ସମେତ ଜଙ୍ଗଲ ଜମି ଓ ଆଦିବାସୀଙ୍କ ଅଧିକାର ସମ୍ପର୍କିତ ପ୍ରସଙ୍ଗରେ ଆଦିବାସୀ ସଂଘର ଆଭିମୁଖ୍ୟ ସ୍ପଷ୍ଟ କହିଛନ୍ତି। ସରକାର ଆଦିବାସୀମାନଙ୍କ ଜୀବନ ଜୀବିକା ଉପରେ ପ୍ରଥମେ ଥଇସ୍ଥାନ କରନ୍ତୁ, ଶ୍ରୀ ମାଝୀ ତାଙ୍କ ପ୍ରେସ୍ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ନିର୍ମାଣ କରାଯାଉଛି ତାହାକୁ ବିରୋଧ କରି ଓଡ଼ିଶା ସାରା କିମ୍ବା ଭାରତ ବର୍ଷରେ ଅନେକ ଆଦିବାସୀ ମାନେ ବଳିଦାନ ଦେଇକରି ଷ୍ଟ୍ରାଇକ୍ର ବାତାବରଣ ଦେଖାଦେଉଛି। କିନ୍ତୁ ଆମେ ଗୋଟେ ଶୁଣିବାକେ ପାଇଲୁ ଯେ କଳାହାଣ୍ଡି ଜିଲ୍ଲାର ଥୁଆମରାମପୁର ବ୍ଲକର ଆଦିବାସୀ ସଂଘର ସଭାପତି ଜଣେ ପ୍ରେସ୍ ମିଟ୍ ଜରିଆରେ କହିଲେ ଯେ ଯେକୌଣସି କମ୍ପାନୀ ଖୋଲିଲେ ବି ଚଲବା, ଆମର କୌଣସି ଆପତ୍ତି ନାହିଁ। ତାର ଉପରେ ସାର୍ ଆପଣ କ'ଣ କହିବେ? ଦେଖନ୍ତୁ, ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ଓଡ଼ିଶା ନ୍ୟୁଜ୍, ନିର୍ମଳ ନ୍ୟୁଜ୍, ଭାସ୍କର ନ୍ୟୁଜ୍ ଓ ପ୍ରତିଦିନ ଏବଂ ଏସ୍ଏନ୍ ନ୍ୟୁଜ୍କୁ ଆମେ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ, ଦକ୍ଷିଣ ଓଡ଼ିଶା ଆଦିବାସୀ ସଂଘ ଏବଂ ଓଡ଼ିଶା ମହାସଂଘର ଗୋଟେ ମୁଦ୍ଦା ଅଛି, ଆଦିବାସୀମାନଙ୍କର ବିକାଶ ଉପରେ ଆମେ ଅହରହ ଉଦ୍ୟମ କରୁଛୁ। 2 ନମ୍ବର କଥା ହେଲା ଜଳ ଜଙ୍ଗଲ ଜମି ଲାଗି ଆମର ସବୁବେଳେ ଲଢ଼େଇ ଚାଲିଛି। ମଝିରେ ଆମର ସିଜିମାଳି ଉପରେ ତଲାଙ୍ଗପଦର ହଉ କି କଣ୍ଟାମାଲ ହଉ, ଓଡ଼ିଶା ସରକାର ଯେନ୍ ଭଳିଆ ଜୁଲୁମ କରିକିରି ଆମର ଲୋକେ ପିଟାମରା କରିକିରି ରାତି ଅଧରେ ବମ୍ ବ୍ଲାଷ୍ଟ କରିକରି ଯେନ୍ ହଇରାଣ କରିଥିଲେ, ସେମାନଙ୍କୁ ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ, ଦକ୍ଷିଣ ଓଡ଼ିଶା ମହାସଂଘ ଏବଂ ଓଡ଼ିଶା ମହାସଂଘ ଯାଇକରି ଆମେ 3 ଥର ପରିଦର୍ଶନ କଲୁ। ଆଉ ତାର ସହିତ ସେମାନେ କେନ୍ତା କରି ଜେଲରୁ ମୁକୁଲିବେ ସେଟା ପ୍ରୟାସ ଆମେ ଜାରି ରଖୁନୁ। ଆଉ 3 ନମ୍ବର କଥା ହେଲା ଯେ ଯେହେତୁ ଆମର ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘର ବ୍ଲକ ସଭାପତି ସନାତନ ମାଝୀ ଯେନ୍ ବୟାନ ଦେଇଛନ୍ ଯେ ଥୁଆମୂଳ ରାମପୁରରେ ଫ୍ୟାକ୍ଟ୍ରି ହଉ ଆର୍ ଖଣି ଖୋଦାନ ଖୋଲିଲେ ବି ଆମର କୌଣସି ଆପତ୍ତି ନାହିଁ ବୋଲିକରି, କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛୁଁ। ସେଟା ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କେବେ ବି ଆମର ଲୋକକୁ କୌଣସି କମ୍ପାନୀ ବିସ୍ଥାପିତ ଜଣେ ଲୋକ ବି କଲେ ବି ଆମେ ପ୍ରତିବାଦ କରମୁ। ଆଉ ସରକାରକେ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁଁ ଯେ ବିନା ବିସ୍ଥାପିତରେ, ବିନା ଖଣି ଖୋଦାଣରେ ଅନ୍ୟ ବିକଳ୍ପ କରିକରି ଦେଶକେ ଚଲାବାର ବିଧି ବ୍ୟବସ୍ଥା କରୁଁ, ଯାଦ୍ୱାରା କି ଆଜି ଆମେ ଯେନ୍ ଭାଇମାନେ ବି ସେ ଅଞ୍ଚଳରେ ରହୁଛନ୍, ଆମର ଲୋକ ରହୁଛନ୍ ଆଉ ବିସ୍ଥାପିତ ହେଲେ ଯେନ୍ ଦୁର୍ଦ୍ଦଶାରେ ଭୋଗସନ୍, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଅମଲ ଲିଭେଇଛୁଁ। ସେଥିର୍ଲାଗି ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆମେ ଦାବି କରୁଛୁଁ ଯେ ଖଣି ଖୋଦାନ ବନ୍ଦ ନେଇ କଲେ ଆଗାମୀ ଦିନରେ ରାଜରାସ୍ତାକେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ, ଦକ୍ଷିଣ ଓଡ଼ିଶା ଆଦିବାସୀ ସଂଘ ଏବଂ ଓଡ଼ିଶା ମହାସଂଘ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ ଜାରି ରଖବା। ଧନ୍ୟବାଦ ସାର୍। ଆଜ୍ଞା ଶୁଣନ୍ତୁ, ଆଜ୍ଞା ସେ କହିଛନ୍ତି ଯଦି ବା ସେଠି ସିଜିମାଳି ଯଦି ଖୋଲାଯିବ, ଅନେକ ଆଦିବାସୀ ଦାଦନ ଖଟିବାରୁ ବନ୍ଦ ହୋଇପାରିବ ଏବଂ ଅନେକ ଲୋକ ରୋଜଗାର ପନ୍ଥା ପାଇପାରିବେ। ଏ ଉପରେ ଆପଣ କାଣା କହିବା ଚାହୁଁଛନ୍ତି? ନାଇଁ ଦେଖନ୍, ଆପଣ ଜାଣିଥିବେ ବେଦାନ୍ତ ବି ଆମର ଲାଙ୍ଗିଗଡ଼ରେ କାମ କରୁଛି, କିନ୍ତୁ ସେନର ଲୋକର ଯେନ୍ ଦୁର୍ଦ୍ଦଶା, କୌଣସି କଳାହାଣ୍ଡିର ଲୋକ ଗୋଟେ ବି ନିଯୁକ୍ତି ନାଇଁ ପାଉନ୍। ସେ ଭାବୁଛନ୍ ଯେ ଆମର ଏରିଆରେ ଫ୍ୟାକ୍ଟ୍ରି ହେଲେ ଆମର ଲୋକ ନିଯୁକ୍ତି ପାଏ ବୋଲି, ହେଲେ ଛାଡ଼ିକରି ଆଜ୍ଞା ବାହାରୁ କମ୍ପାନୀ ତାର ସପେକ୍ଷା ଲୋକ ଆଣିକରି ସେ ନିଯୁକ୍ତି ଦେସି। ଆମେ ନିଯୁକ୍ତି ତାର ଗଲା ଯେନ୍ ସିଷ୍ଟମ୍ ଅଛେ ସେଟାକେ ଜାଣିଛୁ। ଆରୁ କେବେ ବି ସରକାର କିମ୍ବା କମ୍ପାନୀ ଆମର କଳାହାଣ୍ଡିର ଯେନ୍ ଦାଦନ ଯୋଉଛନ୍ ସେମାନଙ୍କୁ ଅଟକେଇ ନେଇପାରେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।